ଦାମନଯୋଡ଼ି ଉପକଣ୍ଠସ୍ଥ ଭେଜାପୁଟ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରର 29ତମ ବାର୍ଷିକ ଉତ୍ସବ ଅଷ୍ଟମ ପ୍ରହର ନାମଯଜ୍ଞ ଗୁରୁବାର ଅନୁଷ୍ଠିତ ହୋଇଛି। ବୁଧବାର ଦିନ ଅଧିବାସ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା ବେଳେ ଗୁରୁବାର ସକାଳ 6ଟାରୁ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏଥିସହିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ରୁଦ୍ରାଭିଷେକ କରାଯାଇଥିଲା। ରୁଦ୍ରାଭିଷେକରେ ସରୋଜ କୁମାର ସ୍ୱାଇଁ ଓ ତାଙ୍କ ଧର୍ମପତ୍ନୀ ଚାରୁଲତା ସ୍ୱାଇଁ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପ୍ରଭୁ ଚରଣ ସାହୁ ଅଷ୍ଟମ ପ୍ରହରର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ମନ୍ଦିର ପୂଜକ ମାନସ କୁମାର ଦାସଙ୍କ ସହିତ ଦେବେନ୍ଦ୍ର ଦାସ ଓ ସନ୍ତୋଷ କୁମାର ଦାସ ସମସ୍ତ ପୂଜା କାର୍ଯ୍ୟ ଓ ନୀତିକାନ୍ତି ତୁଲାଇଥିଲେ। ସନ୍ଧ୍ୟାରେ ସାର୍ବଜନୀନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ବାବୁଲି ସ୍ୱାଇଁ, ଉପେନ୍ଦ୍ର ପାଣିଗ୍ରାହୀ, କୈଳାସ ଚନ୍ଦ୍ର ମାହୁନ୍ତ, ସୌଭାଗ୍ୟ ବସ୍ତିଆ, ଅଜୟ କୁମାର ଜେନା, ସୋମନାଥ ସାମନ୍ତରାୟ, ହରିବନ୍ଧୁ ବିଶ୍ୱାଳ, ସଦାନନ୍ଦ ସାହୁ, ସୁରେନ୍ଦ୍ର ମଲ୍ଲ, ଶ୍ରୀଚରଣ ପଡ଼ିହାରୀ, ପ୍ରସନ୍ନ ଖଣ୍ଡୁଆଳ, ଚୈତନ୍ୟ ସାହୁ, ଚିକୁନ ପାଢ଼ୀ ଓ ପ୍ରମୋଦ କୁମାର ବେହେରାଙ୍କ ସହିତ ଶ୍ରୀ ସିଦ୍ଧେଶ୍ୱର ବଣିକ ସଂଘ ସଦସ୍ୟ ଓ ଗ୍ରାମବାସୀମାନେ ମିଳିତ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଶୁକ୍ରବାର ସକାଳେ ନାମ ସମାପନ ପରେ ନଗର ପରିକ୍ରମା, ଦଧିହାଣ୍ଡି ଭଗ୍ନ ଓ ଯମୁନା ସ୍ନାନ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।